ନିଶ୍ଚିନ୍ତ ଭାବରେ ଆମେ ଫାର୍ଷ୍ଟ ସମେଟିଭ୍ ପରୀକ୍ଷା ଆମେ ଟେନ୍ଥର ଆମେ କରିଛେ, ତେଣୁ ଆମେ ନିଶ୍ଚିତ ଆଶା କରିବା ଯାହା ବର୍ତ୍ତମାନ ଦେଖାଯାଉଛି କରୋନା ତଳମୁଖା ହେଉଛି, ଯେଉଁ ଥାର୍ଡ଼ ଲହର କଥା କୁହାହେଉଥିଲା ସମଗ୍ର ବିଶ୍ୱକୁ ଯଦି ଦେଖିବେ ହେଉଛି, ଭାରତବର୍ଷରେ ମଧ୍ୟ ଆମର ସେ ଆନାଲିସିସ୍ ଚାଲିଛି। ତେଣୁ ଆମର ତ ନିଶ୍ଚିନ୍ତ ଆଗ୍ରହ ରହିବ ପିଲାମାନଙ୍କର ଟେନ୍ଥ ହେଉ ଟୁଏଲ୍ଥ ହେଉ ପରୀକ୍ଷା କିପରି ଭାବରେ ଠିକ୍ ସମୟରେ ହେବ, ରେଜଲ୍ଟ ବାହାରିବ, ବିଭାଗର ତ ନିଶ୍ଚିନ୍ତ ପ୍ରକ୍ରିୟା ତାହା ରହିବ। ଯଦି ବିଶେଷ ପରିସ୍ଥିତି ସେପରି ଭାବରେ ନ ହୁଏ ତାହେଲେ ଆମେ ତ ଆଶା କରିବା ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଯେ ପରୀକ୍ଷା ଯେଉଁପରି ଭାବରେ ହେବା କଥା ନିଶ୍ଚିନ୍ତ ଭାବରେ ହେବ। ତେଣୁ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ଦରକାର। ନିଶ୍ଚିନ୍ତ ଭାବରେ ଟେନ୍ଥ ହେଉ ଟୁଏଲ୍ଥ ହେଉ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇକି ରହିବା ଦରକାର। ତେଣୁ ବିଶେଷ ପରିସ୍ଥିତି ଯଦି ସେପରି ଭାବରେ ସମଗ୍ର ଭାରତବର୍ଷରେ ଆସେ, ରାଜ୍ୟରେ ଆସେ, ତ ସେ ସମ୍ପର୍କରେ ରାଜ୍ୟ ସରକାର ଗୋଟେ କ'ଣ ଅଲଗା ଚିନ୍ତା କରିପାରନ୍ତି ସେ ସମୟ କଥା ଆସିଲେ। କିନ୍ତୁ ଆଜିର ଦିନର କଥା ଯଦି ଆପଣ ନିଶ୍ଚିତ କହିବେ, ଆମେ ଆଶା କରିବୁ ଯେ ପିଲାମାନେ ମଧ୍ୟ ପ୍ରସ୍ତୁତ ହୋଇକି ରହିବା ଦରକାର। ଆମେ ନିଶ୍ଚିନ୍ତ ଭାବରେ ଆଶା କରିବା ପରୀକ୍ଷା ନିଶ୍ଚିତ ଭାବରେ ହେବ ବୋଲି, ଟେନ୍ଥ ଏବଂ ଟୁଏଲ୍ଥ ପରୀକ୍ଷା ନିଶ୍ଚିତ ହେବ, ଆମେ ଏଥିପାଇଁ ଆଶା ରଖିବା ଦରକାର। ଏବଂ ମୋର ପ୍ରଚଣ୍ଡ ବିଶ୍ୱାସ ଭରସା ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପରୀକ୍ଷା ଠିକ୍ ସମୟରେ ହେବ ଏବଂ ଫଳାଫଳ ଠିକ୍ ସମୟରେ ବାହାରିବ, କାହିଁକିନା ପିଲାମାନେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇକି ରହିବା ଦରକାର।